ସି କେ ପ୍ଲେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱକପ୍ 2023ରେ ବଡ଼ ବିପର୍ଯ୍ୟୟ ଘଟାଇଲା ଆଫଗାନିସ୍ତାନ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 69 ରନରେ କଲା ପରାସ୍ତ। ରଶିଦ ଖାନ, ମୁଜିବୁର ରେହମାନ ଏବଂ ମହମ୍ମଦ ନବୀଙ୍କ ଯାଦୁକରୀ ସ୍ପିନ୍ ଯୋଗୁଁ ଆଫଗାନିସ୍ତାନ 2023 ଦିନିକିଆ ବିଶ୍ୱକପରେ ଇଂଲଣ୍ଡକୁ 69 ରନରେ ପରାସ୍ତ କରି ପ୍ରଥମ ବିପର୍ଯ୍ୟୟ ସୃଷ୍ଟି କରିଛି। କୌଣସି ଫର୍ମାଟରେ ଇଂଲଣ୍ଡ ବିପକ୍ଷରେ ଆଫଗାନିସ୍ତାନର ଏହା ପ୍ରଥମ ବିଜୟ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ରହମାନୁଲ୍ଲା ଗୁରୁବାଜଙ୍କ 80 ରନର ବଡ଼ ଇନିଂସ ଯୋଗୁଁ 285 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ 40 ଓଭର 3ଟି ବଲରେ ମାତ୍ର 215 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡ ପାଇଁ 61 ବଲରେ ହ୍ୟାରି ବ୍ରୁକ୍ 64 ରନର ଇନିଂସ ଖେଳିଥିଲେ, କିନ୍ତୁ ସେ ତାଙ୍କ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ। ଆଫଗାନିସ୍ତାନ ପାଇଁ ରଶିଦ ଖାନ ଏବଂ ମୁଜିବୁର ରହମାନ ପ୍ରତ୍ୟେକ ତିନୋଟି ୱିକେଟ୍ ନେଇଥିଲେ, ଯେଉଁଠାରେ ମହମ୍ମଦ ନବୀ ଦୁଇଟି ସଫଳତା ପାଇଥିଲେ। ଆଫଗାନିସ୍ତାନ ଦେଇଥିବା 286 ରନର ଟାର୍ଗେଟକୁ ଗୋଡ଼ାଇବା ପାଇଁ ଇଂଲଣ୍ଡର ଖରାପ ଆରମ୍ଭ ହୋଇଥିଲା। କେବଳ ଗୋଟିଏ ରନ୍ ସ୍କୋର କରିବା ପରେ ଜନି ବେୟାରଷ୍ଟୋ ଦ୍ୱିତୀୟ ଓଭରରେ ଆଉଟ୍ ହୋଇଗଲେ। ଏହା ପରେ ଜୋ ରୁଟ୍ ମଧ୍ୟ କ୍ରିଜରେ ଅଧିକ ସମୟ ରହିପାରିଲେ ନାହିଁ। ଦୁଇଟି ଚାରୋଟି ସାହାଯ୍ୟରେ 17ଟି ବଲରେ 13 ରନ୍ ସ୍କୋର କରିବା ପରେ ରୁଟ୍ ଆଉଟ୍ ହୋଇଗଲେ। ତାଙ୍କୁ ମୁଜିବୁର ରହମାନ ବୋଲିଂ କରିଥିଲେ। ଏହା ପରେ ହ୍ୟାରି ବ୍ରୁକ୍ ମଧ୍ୟ ପାଭିଲିୟନକୁ ଫେରିଗଲେ। 61 ବଲରେ ବ୍ରୁକ୍ 66 ରନ୍ ସ୍କୋର କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟରୁ ସାତଟି ଚୌକା ଓ ଏକ ଛକା ଆସିଥିଲା। ଶେଷରେ ଆଦିଲ ରଶିଦ 13 ବଲରେ 22 ରନ୍, ମାର୍କ କାଠ 22 ବଲରେ 18 ରନ୍ ଏବଂ ରିସ୍ ଟୋପଲି 7 ବଲରେ 15 ରନ୍ ସ୍କୋର କରି ପରାଜୟର ମାର୍ଜିନ ହ୍ରାସ କରିଥିଲେ। ଆଫଗାନିସ୍ତାନ ପାଇଁ ରଶିଦ ଖାନ 37 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ ଏବଂ ମୁଜିବୁର ରେହମାନ 51 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ, ଯେଉଁଠାରେ ମହମ୍ମଦ ନବୀ ମାତ୍ର 16 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ଫଜଲ ହକ୍ ଫାରୁଜି ଏବଂ ନବୀନ ଉଲ୍ ହକ୍ ପ୍ରତ୍ୟେକ ଗୋଟିଏ ସଫଳତା ପାଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।